ବାଇଡେନ୍ଙ୍କ ରାଷ୍ଟ୍ରପତି ଶପଥ ପରେ ପରେ ଏବେ ଅନେକ ଆରବ ଦେଶ ଏବଂ ଏସିଆ ଦେଶମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ରଣନୀତି ବଦଳୁଛି ଏବଂ ଏକ ରକମ ବାଇଡେନ୍ ଏକ ବିଶେଷ ପ୍ରକାରର ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛନ୍ତି, ତାହା ଆଗକୁ ଚାଲି କେଉଁଭଳି ପ୍ରତିକ୍ରିୟା ପ୍ରକାଶ କରିବ ସେ କଥା ସମୟ କହିବ। ସାମ୍ପ୍ରତିକ ପରିସ୍ଥିତିରେ ଚୀନ ଯେଉଁଭଳି ଭାବରେ ବାଇଡେନ୍ଙ୍କର ଶପଥ ଉତ୍ସବ ସରୁ ସରୁ ଆଉ ଏକ ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରିଛି, ତାହା ମଧ୍ୟ ଚିନ୍ତାଜନକ ବିଷୟ। ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଚୀନର ସାହସ ନଥିଲା ଯେକୌଣସି ବିଷୟକୁ ଆମେରିକା ବିରୁଦ୍ଧରେ ସର୍ବସମ୍ମୁଖରେ ପ୍ରକାଶ କରିବା ପାଇଁ, କିନ୍ତୁ ବାଇଡେନ୍ଙ୍କ ଆସିବା ପରେ ପରେ ଚୀନ ପ୍ରଥମ ପଦକ୍ଷେପ ସ୍ୱରୂପ ଯେଉଁ ଘଟଣା ଘଟେଇଛି ତାହା ମଧ୍ୟ ଦେଖିବା କଥା। ଏମିତି ବି ପୂର୍ବାନୁମାନ କରାଯାଉଥିଲା କି ଜୋ ବାଇଡେନ୍ ଶାସନକୁ ଆସିବା ପରେ ପାକିସ୍ତାନ ଏବଂ ଚୀନ ପ୍ରତି ତାଙ୍କର ଆଭିମୁଖ୍ୟ ନରମ ରହିବ। ଏ ହିସାବରେ ପାକିସ୍ତାନ ଏବଂ ଚୀନ ଆଶାବାଦୀ ରହିଥିବା ବେଳେ ଚୀନ ତ ଗୋଟିଏ ପାଦ ଆଗକୁ ଯାଇ ଏକ ପ୍ରତିବନ୍ଧକର ବର୍ଷା କରିଦେଇଛି। ଜଣାପଡ଼ିଛି କି ବାଇଡେନ୍ଙ୍କ ଶପଥ ଉତ୍ସବ ପରେ ପରେ ଚୀନ ଟ୍ରମ୍ପଙ୍କ ଅମଳରେ ଯେଉଁମାନେ କାମ କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରୁଥିଲେ ସେମାନଙ୍କୁ ପ୍ରତିବନ୍ଧକ ଲଗାଇଛି। ଏମାନଙ୍କ ଭିତରେ ରହିଛନ୍ତି ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ, ଆର୍ଥିକ ପରାମର୍ଶଦାତା ପିଟର ନାଭରୁ, ସ୍ୱାସ୍ଥ୍ୟ ଏବଂ ମାନବ ସେବା ମନ୍ତ୍ରୀ ଆଲେକ୍ସ ଆଜେର, ପୂର୍ବ ରାଷ୍ଟ୍ରୀୟ ପରାମର୍ଶଦାତା ଜନ୍ ୱାଲ୍ଟନ୍ ଏବଂ ରଣନୀତିକାର ଷ୍ଟିଫେନ୍ ବେନନ୍। ଏମାନଙ୍କୁ ଚୀନ ମନା ଅଥବା ଚୀନ ସହ ଏମାନେ କୌଣସି କାରବାର କରିପାରିବେ ନାହିଁ, ସେ ବ୍ୟାଙ୍କ ମାମଲା ହେଉ ବା ଅନ୍ୟ ଯେକୌଣସି ମାମଲା ହେଉ। ତେଣୁ ଏହିମାନଙ୍କ ପ୍ରତି ଟ୍ରମ୍ପଙ୍କ ଅମଳରେ ଯେଉଁମାନେ କାର୍ଯ୍ୟ କରୁଥିଲେ ଏମାନଙ୍କୁ ପ୍ରତିବନ୍ଧକ ଲଗାଇଛି ଚୀନ। ଅବଶ୍ୟ ଏ ରଣନୀତି ବାଇଡେନ୍ଙ୍କ ପାଖରେ କେଉଁଭଳି ପ୍ରତିକ୍ରିୟା ପ୍ରକାଶ ପାଇବ ତାହା ଆଗାମୀ ସମୟ କହିବ। କିନ୍ତୁ ପାକିସ୍ତାନକୁ ଯଦି ଦେଖାଯିବା ଏବଂ ଜୋ ବାଇଡେନ୍ଙ୍କ ଦୃଷ୍ଟିକୋଣରୁ ଯଦି ଦେଖାଯିବ ତାହେଲେ ମଧ୍ୟ ପୂର୍ବ ଶାସନକୁ କଳନା କରିବାକୁ ପଡ଼ିବ, କାରଣ ଟ୍ରମ୍ପ ତାଙ୍କର ଶାସନ ଅବଧିର ଶେଷାର୍ଦ୍ଧରେ ପାକିସ୍ତାନକୁ ଫଣ୍ଡିଂ କରିବା ବନ୍ଦ କରିଦେଇଥିଲେ। ଏପରିକି ଇସଲାମିକ କଟ୍ଟର ଆତଙ୍କବାଦୀ ହିସାବରେ ପାକିସ୍ତାନ ଏହି ଆତଙ୍କବାଦୀକୁ ଖତମ କରୁ ଏବଂ ଏହାପରେ ହିଁ ଆମେରିକାର ସହଯୋଗ ବଢ଼ିବ, ଏକଥା ମଧ୍ୟ ପରୋକ୍ଷରେ ପାକିସ୍ତାନକୁ ଜଣାଇଥିଲେ। ଏହିଭଳି ଭାବରେ ପାକିସ୍ତାନ ବିଭିନ୍ନ ଦେଶରୁ ଫଣ୍ଡିଂ ପାଇବା ବନ୍ଦ ହୋଇଗଲା ପରେ ଅର୍ଥନୈତିକ ଅଭିବୃଦ୍ଧିରେ ବ୍ରେକ୍ ତ ଲଗାଇଥିଲା, ଦିନକୁ ଦିନ ଏହାର ଅର୍ଥନୀତି ତଳକୁ ତଳକୁ ଯାଉଥିଲା, କିନ୍ତୁ ଏବେ ପାକିସ୍ତାନରେ ଆଶାର କିରଣ ସଞ୍ଚାର ହୋଇଛି, କାରଣ ଏହାକୁ ନେଇ ପ୍ରତିରକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛି। ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଯେଉଁମାନେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ କମିଯାଇଥିଲା, କାରଣ ଅତି ସ୍ୱଳ୍ପ ସମୟ ପାଇଁ ଯେକୌଣସି ଲୋକ ପ୍ରତିରକ୍ଷା ମନ୍ତ୍ରୀ ପଦରେ ବସୁଥିଲେ ଏବଂ ବାହାରି ଯାଉଥିଲେ, ଆଜି ଇଏ କାଲି ସିଏ, ଏଭଳି ଭାବରେ ଏହି ପଦବୀ ତାର ଗାରିମା ହରାଇ ସାରିଥିଲା। ଏବେ କିନ୍ତୁ ଜୋ ବାଇଡେନ୍ କାଳରେ ଅଷ୍ଟିନ୍ ପ୍ରତିରକ୍ଷା ବିଭାଗ ସମ୍ଭାଳିବେ ଏବଂ ଅଷ୍ଟିନ୍ ଜଣେ ପୂର୍ବତନ ମେଜର ହୋଇଥିଲେ, କିନ୍ତୁ ଅଷ୍ଟିନ୍ଙ୍କ ଦୃଷ୍ଟିକୋଣକୁ ଯଦି ଦେଖିବ ତାହେଲେ ତାଙ୍କର ଦୃଷ୍ଟିକୋଣ ଅନୁଯାୟୀ ପାକିସ୍ତାନ ଯେଉଁ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ କରୁଛି ଏହା ଅତି ନଗଣ୍ୟ, କିନ୍ତୁ ତାଙ୍କ ନଜରରେ ଆଫଗାନିସ୍ତାନରେ ଯେଉଁ ଆତଙ୍କବାଦୀମାନେ ରହିଛନ୍ତି ଏହାକୁ ଖତମ କରିବା ପାଇଁ ବା ଶାସନ କରିବା ପାଇଁ ପାକିସ୍ତାନର ସହଯୋଗ ଆବଶ୍ୟକ। ଏହା ଅର୍ଥାତ୍ ଆଗାମୀ ଦିନରେ ଏଭଳି କିଛି କାର୍ଯ୍ୟରେ ପାକିସ୍ତାନକୁ ନିୟୋଜିତ କରାଯିବ, ଏପରିକି ଆତଙ୍କବାଦୀକୁ ଖତମ କରିବା ପାଇଁ ଆଫଗାନିସ୍ତାନରେ ପାକିସ୍ତାନକୁ ତାଲିମ ମଧ୍ୟ ଦିଆଯିବ ଏବଂ ସର୍ବୋପରି ପରୋକ୍ଷରେ ଏହା ବିଚାର କରାଯିବ କି ପୁଣି ଥରେ ପାକିସ୍ତାନକୁ ଫଣ୍ଡର ରାସ୍ତା ଖୋଲିଦେବ ଆମେରିକା, ଏବଂ ଏହି ଫଣ୍ଡ ପାଇଲା ପରେ ପାକିସ୍ତାନ ଯେଉଁଭଳି ଭାବରେ ଆଗରୁ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରୁଥିଲା ସେହିଭଳି ଭାବରେ ପୁନର୍ବାର ଏହି କାର୍ଯ୍ୟକୁ ଚାଲୁ ରଖିବ। କେବଳ ଏହା ନୁହଁ, ଭାରତ ପ୍ରତି ଆଉ ଏକ ପରୋକ୍ଷ ବିପଦ ମଧ୍ୟ ମୁଣ୍ଡ ଟେକିବାରେ ଲାଗିଛି, ତାହା ହେଲା ରୁଷର କୂଟନୀତିରେ ଫେଲ୍ ହୋଇଯିବା। 27 ସେପ୍ଟେମ୍ବର 2020 ନାଗରୋନୋ କାରାବାଖ ଅଞ୍ଚଳ ପାଇଁ ଆର୍ମେନିଆ ଏବଂ ଆଜରବୈଜାନର ଯୁଦ୍ଧ ହୋଇଥିଲା, ଏଥିରେ ରଷିଆ ଆର୍ମେନିଆ ସହ ସାମରିକ ଚୁକ୍ତି କରିଥିଲେ ମଧ୍ୟ ସିଧାସଳଖ ମଇଦାନକୁ ଓହ୍ଲାଇ ନଥିଲା। ଅନ୍ୟପଟରେ ଏହି ଯୁଦ୍ଧରେ ଆଜରବୈଜାନ ଜିତିଥିଲା ଏବଂ ହିରୋ ହେବାର ଭୂମିକା ନେଇଥିଲା ତର୍କୀ। ତର୍କୀର ସିଧାସଳଖ ସାହାଯ୍ୟରେ ଆଜରବୈଜାନ ଆର୍ମେନିଆକୁ ହରାଇଥିଲା। ଏବେ ଅନ୍ତରାଷ୍ଟ୍ରୀୟ ପରାମର୍ଶଦାତାମାନଙ୍କର ଯେଉଁ କଥା ଶୁଣିବାକୁ ମିଳୁଛି କି କ୍ରିମିଆ ଯେତେବେଳେ ରୁଷ ଦଖଲ କଲା ସେତେବେଳେ ସିଧାସଳଖ ରଷିଆରୁ ବୟାନ କରାଯାଇଥିଲା କି କ୍ରିମିଆରେ ଅଧିକାଂଶ ରୁଷବାସୀ ରହୁଥିବାରୁ ଏହା ରୁଷିଆର ଭିତରେ ରହିବାର ଆବଶ୍ୟକ। ସମାନ କଥା ରହିଥିଲା ନାଗାରୋନ କାରାବାଖ ଅଞ୍ଚଳରେ, କାରଣ ଏଠାରେ ଆଜରବୈଜାନ ଅପେକ୍ଷା ଆର୍ମେନିଆ ଅଧିବାସୀ ଅଧିକ ମାତ୍ରାରେ ରହୁଥିଲେ। ଏହି ଦୃଷ୍ଟିକୋଣରୁ ରୁଷ ଯଦି ବିଚାର କରିଥାନ୍ତା ତାହେଲେ ଆର୍ମେନିଆକୁ ଯୁଦ୍ଧରେ ସାହାଯ୍ୟ କରିଥାନ୍ତା। ଦ୍ୱିତୀୟ କଥା, ଏପରିକି ରୁଷ
ଆର୍ମେନିଆ ଦଳକୁ ନିଜର ସୁଖୋଇ 30କୁ ବ୍ୟବହାର କରିବା ପାଇଁ ମଧ୍ୟ ପ୍ରତିବନ୍ଧକ ଲଗାଇଥିଲା। କାରଣ ଆଜରବୈଜାନ F-16 ବିମାନରେ ଯୁଦ୍ଧ ଲଢ଼ୁଥିବା ବେଳେ ତାକୁ ମୁକାବିଲା କରିବା ପାଇଁ ସୁଖୋଇ 30 ବ୍ୟବହାର ହେଉ ଏହା ରଷିଆ ଚାହୁଁନଥିଲା। ଏବେ କିନ୍ତୁ ଜଣାପଡ଼ିଛି କି ଆଜରବୈଜାନ ଏବଂ ତୁର୍କୀ ମିଳିତ ଭାବରେ ଏକ ସମରାଭ୍ୟାସକୁ ଜନ୍ମ ଦେଉଛନ୍ତି ଏବଂ ଏହି ସମରାଭ୍ୟାସ 1 ଫେବୃଆରୀରୁ ଆରମ୍ଭ ହେବ, ଯେଉଁଥିରେ ଭାରୀ ମାତ୍ରାରେ ବିମାନ, ଟ୍ୟାଙ୍କ, ତୋପ, ଆର୍ମ ଆଣ୍ଡ ଆମ୍ୟୁନିସନ, ସୈନ୍ୟ ଏ ସମସ୍ତେ ମିଳିତ ଅଭ୍ୟାସ କରିବେ। ସେମାନଙ୍କର କଥା ହେଲା କି ଅତ୍ୟଧିକ ଥଣ୍ଡାରେ ସେମାନଙ୍କ ସୈନ୍ୟମାନେ କେତେ ଘାତକ ହୋଇପାରିବେ ଏବଂ ଯୁଦ୍ଧରେ କେତେ ସକ୍ଷମ ହୋଇପାରିବେ, ଏହାକୁ ପରୀକ୍ଷା ପାଇଁ ଏହି ସମରାଭ୍ୟାସ କରାଯିବ। ଏବଂ ସବୁଠୁ ବଡ଼ କଥା, ଏହା ନାଗରୋନ କାରାବାଖ ଅଞ୍ଚଳରୁ ପ୍ରାୟ 25 କିଲୋମିଟର ଛାଡ଼ି ଅନୁଷ୍ଠିତ ହେବ। ଏହାର ଅର୍ଥ ହେଲା ଆଗାମୀ ଦିନରେ ପାକିସ୍ତାନ ସହ ମିଶି ତୁର୍କୀର ଏହି ଷଡ଼ଯନ୍ତ୍ର ମୂଳକ ସମରାଭ୍ୟାସଟି କାଶ୍ମୀର ମାମଲାରେ ମୁଣ୍ଡ ନ ଖୋଳେଇବ ଏକଥାକୁ କହିହେବ ନାହିଁ। ତେଣୁ ଭାରତ ମଧ୍ୟ ଏ ଦିଗରେ ସତର୍କ ଦୃଷ୍ଟି ରଖିଥିଲେ ସୁଦ୍ଧା ରୁଷର ଏଭଳି ଏକ ବିପଜ୍ଜନକ କୂଟନୀତି ଫେଲ୍ ହୋଇଯିବା ଭାରତ ପାଇଁ ମଧ୍ୟ ଏବଂ ରୁଷ ପାଇଁ ମଧ୍ୟ ଉଭୟଙ୍କ ପାଇଁ ଏକ ବିପଦକୁ ପରବର୍ତ୍ତୀ ଅବସ୍ଥାରେ ଜନ୍ମ ଦେଇପାରେ ବୋଲି ଆକଳନ କରାଯାଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।